ପିଲାମାନେ ଆଜି ମୁଁ ତୁମକୁ ଆମର ହିନ୍ଦୁ ଦେବାଦେବୀ ସମ୍ପର୍କିତ 10ଟି କୁଇଜ୍ ପ୍ରଶ୍ନ ପଚାରିବି। ତୁମେମାନେ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ଲେଖିବ। ପ୍ରଶ୍ନ ଏକ, କେଉଁ ଦେବତାଙ୍କୁ ସୃଷ୍ଟିକର୍ତ୍ତା ରୂପେ ବିବେଚନା କରାଯାଏ? କେଉଁ ଦେବତାଙ୍କୁ? ଉତ୍ତର, ପ୍ରଜାପତି ବ୍ରହ୍ମାଙ୍କୁ। ପ୍ରଶ୍ନ ଦୁଇ, କେଉଁ ଦେବତା ସମଗ୍ର ସଂସାରର ପାଳନକର୍ତ୍ତା? କେଉଁ ଦେବତା? ଉତ୍ତର, ଭଗବାନ ବିଷ୍ଣୁ। ପ୍ରଶ୍ନ ତିନି, କେଉଁ ଦେବୀ ବିଦ୍ୟାଦାତ୍ରୀ ରୂପେ ପରିଚିତ? କେଉଁ ଦେବୀ ବିଦ୍ୟାଦାତ୍ରୀ ରୂପେ ପରିଚିତ? ଉତ୍ତର, ମା ସରସ୍ୱତୀ। ପ୍ରଶ୍ନ ଚାରି, କେଉଁ ଦେବତାଙ୍କୁ ମନ୍ଦିରରେ ପୂଜା କରାଯାଏ ନାହିଁ? କେଉଁ ଦେବତାଙ୍କୁ ପୂଜା କରାଯାଏ ନାହିଁ? ଉତ୍ତର, ପ୍ରଜାପତି ବ୍ରହ୍ମାଙ୍କୁ। ପ୍ରଶ୍ନ ପାଞ୍ଚ, ଯେଉଁମାନେ ମା ଦୁର୍ଗାଙ୍କର ଉପାସକ ସେମାନଙ୍କୁ କ'ଣ କୁହାଯାଏ? ମା ଦୁର୍ଗାଙ୍କର ଉପାସକଙ୍କୁ ଶାକ୍ତ ବୋଲି କୁହାଯାଏ। ପ୍ରଶ୍ନ ଛ, କେଉଁ ଦେବତା ବିଦ୍ୟା ଓ ବୁଦ୍ଧିର ମାଲିକ ଅଟନ୍ତି? ବିଦ୍ୟା ଓ ବୁଦ୍ଧିର ମାଲିକ ଶ୍ରୀ ଗଣେଶ ଅଟନ୍ତି। ପ୍ରଶ୍ନ ସାତ, କେଉଁ ଦେବୀ ମହିଷାସୁରକୁ ବଧ କରିଥିଲେ? ମହିଷାସୁରକୁ କିଏ ବଧ କରିଥିଲେ? ଉତ୍ତର, ମା ଦୁର୍ଗା। ପ୍ରଶ୍ନ ଆଠ, ଭଗବାନ ବିଷ୍ଣୁଙ୍କ ହସ୍ତରେ ଥିବା ଚକ୍ରର ନାମ କ'ଣ? ଉତ୍ତର, ସୁଦର୍ଶନ ଚକ୍ର। ପ୍ରଶ୍ନ ନ, ସମୁଦ୍ର ମନ୍ଥନ ସମୟରେ କେଉଁ ଦେବତା ବିଷପାନ କରିଥିଲେ? କେଉଁ ଦେବତା ବିଷପାନ କରିଥିଲେ? ଉତ୍ତର, ମହାଦେବ। ପ୍ରଶ୍ନ ଦଶ, ମୟୂର କେଉଁ ଦେବତାଙ୍କର ବାହନ ଅଟେ? କେଉଁ ଦେବତାଙ୍କର ବାହନ ଅଟେ? ଉତ୍ତର, ଭଗବାନ କାର୍ତ୍ତିକଙ୍କର ବାହନ ଅଟେ।